हे नीଳ ଶୈଳ ପ୍ରବଳ ମତ ବାରଣ ମୋ ଆରତ ନଳିନୀ ବନକୁ କର ଦଳନ। ପୁରୀରୁ ମୋ ସାଙ୍ଗ ପଠେଇଥିବା ଅବଢ଼ାକୁ ରିସିଭ୍ କରିସାରିଲା ପରେ ମୋ ଖୁସିର ସୀମା କହିଲେ ନ ସରେ। ଯଦି କେଉଁ ମାସରେ ମୁଁ ପୁରୀ ଯାଇ ଜଗା ଦର୍ଶନ କରିପାରେନି, କିଛି ନା କିଛି ଉପାୟରେ ଆନନ୍ଦ ବଜାରରୁ ମହାପ୍ରସାଦ ଆସି ଘରେ ପହଞ୍ଚେ। ହଁ ଆଜ୍ଞା, ନିଜକୁ ବହୁତ ଭାଗ୍ୟବାନ ମନେ କରେ। ଲାଗେ ଯେମିତି ସତେ କି ନିଜେ ମୋ ମହାପ୍ରଭୁ ତାଙ୍କର ମହାପ୍ରସାଦ ଦେଇ ଡାକରା ପଠେଇଛନ୍ତି। ସାଙ୍ଗେ ସାଙ୍ଗେ ବାଡ଼ିରୁ କଦଳୀପତ୍ର ଆଣି ମା ସମସ୍ତଙ୍କୁ ବାଢ଼ି ଦେଲେ ଅବଢ଼ା ଅନ୍ନ, ଡାଲମା ଏବଂ ବେସର। ଓଃ, ମହାପ୍ରସାଦର ମହକରେ କ୍ଷଣିକ ପାଇଁ ଘରଟି ଆମର ଆନନ୍ଦ ବଜାର ପାଲଟି ଯାଇଥାଏ। ସମସ୍ତେ ମିଶିକି ମହାପ୍ରଭୁଙ୍କୁ ସ୍ମରଣ କରି ମହାପ୍ରସାଦର ଆନନ୍ଦ ଲାଭ କଲୁ। ଆଉ ଶେଷରେ ଶ୍ରୀମନ୍ଦିର ଭିତରୁ ଆସିଥିବା ଘିଅ ଖଜାକୁ ଖାଇ ପେଟ ଓ ମନକୁ ଶାନ୍ତି କଲୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତ କମେଣ୍ଟରେ ଜଣାଇବେ ବୋଲି ଆଶା କରୁଛି। ଜୟ ଜଗନ୍ନାଥ।